ସେ ପଢ଼ିଛନ୍ତି କାଲିଫର୍ଣ୍ଣିଆରୁ ପାଠ। ଚାହିଁଥିଲେ ମୋଟା ଦରମାରେ କରିପାରିଥାନ୍ତେ ଚାକିରି, କିନ୍ତୁ ଚାକିରି ପଛରେ ନ ଗୋଡ଼ାଇ ସେ ଫେରିଛନ୍ତି ସ୍ୱଦେଶ। ଏହି ନିଆରା ମଣିଷ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଡକ୍ଟର ଦେବଲ ଦେ, ଯିଏକି ବିଗତ 25 ବର୍ଷ ହେଲା ରାୟଗଡ଼ା ଜିଲ୍ଲାର ଏକ ଦୁର୍ଗମ ଗାଁକୁ କରିଛନ୍ତି କର୍ମକ୍ଷେତ୍ର। 2012 ମସିହାରୁ 1.7 ହେକ୍ଟର ଜମିରେ କରୁଛନ୍ତି ଜୈବିକ ଚାଷ, ଯାହାକି ରାଜ୍ୟରେ ଅଭିନବ ଆଉ ବିରଳ। ବିଷମ କଟକ ବ୍ଲକର ଛୋଟ ଏକ ଗାଁ କେରଣ୍ଡିଗୁଡ଼ା, ପାହାଡ଼ ଜଙ୍ଗଲ ଘେରା ଏହି ଗାଁରେ ଦେବଲ ଦେଙ୍କ ରହିଛି ବସୁଧା ଫାର୍ମ। ବିଗତ 25 ବର୍ଷ ଧରି ଦେବଲ ଦେ ବସୁଧା ଫାର୍ମ ଜରିଆରେ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା। ଚାଷୀଙ୍କ ହାତରୁ ଖସିଯାଇଥିବା 1480 ପ୍ରକାରର ବିରଳ ଧାନ ବିହନକୁ ଖୋଜି ଆଣି ଏଠାରେ କରିଛନ୍ତି ଚାଷ। ଏହି ଫାର୍ମରେ ଅନେକ ଗୁଣର ବହୁ ବିଲୁପ୍ତ ପ୍ରଜାତିର ଚାଷ ହେଉଥିବା କହିଛନ୍ତି ଜଣେ କର୍ମଚାରୀ। ଏଠି ପ୍ରାୟତଃ 1500 ପ୍ରକାର ଧାନ ଭେରାଇଟି ଚାଷ ହେଉଛି, ପାରମ୍ପରିକ ଧାନ ଯେଉଁଟାକି ଆମର ପୂର୍ବରୁ ଅଜା ଅମଳର ଯେଉଁ ଭେରାଇଟି ଯାକ ଅଛି, ସେଠି ଅର୍ଗାନିକ ମାନେ ଜୈବିକ ପଦ୍ଧତିରେ ଚାଷ କରାଯାଉଛି। କିଛି ୟୁରିଆ DF ନ ଦେଇକି ଆମେ ଜୈବିକ ପଦ୍ଧତିରେ ଚାଷ କରୁଛୁ। ଧାନକୁ ନେଇକରି ବି କାମ କରୁଛୁ, ପନିପରିବା ନେଇ କାମ କରୁଛୁ। ଗଛର ଆକୃତି କ'ଣ, କେଉଁ ପ୍ରକାର ଅଛି, ତାର ପତ୍ର କଲର୍ କ'ଣ ଅଛି, ଏସବୁ ନେଇକରି ଡକ୍ୟୁମେଣ୍ଟେସନ କାମ ବି ଚାଲିଛି। ସବୁଜିମା ଭିତରେ ଠିଆ ହୋଇଛି ବସୁଧା ଫାର୍ମ, ଘେରି ରହିଛି ନାନା ଜାତିର ଗଛଲତା। ଜଙ୍ଗଲ ଭଳି ପରିବେଶ ମଝିରେ ତିଆରି ହୋଇଛି ଛୋଟ ଏକ ଘର। ଗଛ ମୂଳରେ ଲ୍ୟାପଟପ୍ ନେଇ କାମ କରୁଛନ୍ତି ଡକ୍ଟର ଦେ। ଦେବଲ ଦେଙ୍କ ପରାମର୍ଶରେ ଚାଲିଛି ଜମିରେ ଧାନ ରୁଆ। ଏଠାରେ କମ୍ ଜମିରେ ହେଉଛି ଅନେକ ପ୍ରଜାତିର ଚାଷ। ଦେବଲ କହନ୍ତି ଏଠାରେ ଏମିତି ଧାନ ଲାଗିଛି ଯାହାର ରହିଛି ମରୁଡ଼ି ସହଣୀ ଗୁଣ। କିଏ ବିନ୍ଦୁଏ ପାଣି ଲୋଡ଼ୁନଥିବା ବେଳେ କିଏ 12 ଫୁଟ ବଢ଼ି ପାଣିରେ ବି ଦେଇପାରିବ ଅମଳ। ଦେବଲ କହନ୍ତି ଏଠାରେ ଏମିତି 16 ପ୍ରକାରର ଧାନ ଚାଷ ହୋଇଛି ଯାହାର ଖାଦ୍ୟ ହେଉଛି ଲୁଣ। ସମୁଦ୍ରକୂଳିଆ ଲୁଣା ପାଣିରେ ଏହା ଭଲରେ ବଢ଼ିପାରିବ। ଏଠାରେ ଏସବୁ ଚାଷ କରାଯାଇ ହେଉଛି ବିହନ ସଂଗ୍ରହ ଏବଂ ତାହା ମାଗଣାରେ ଦିଆଯାଉଛି ଚାଷୀଙ୍କୁ। 1480 ପ୍ରକାର ଧାନ ମୁଁ ପ୍ରତି ବଛର ଚାଷ କରିକି ସେ ବିହନ ଉତ୍ପାଦନ କରୁଛୁ। ଆଉ ସେଇ ଚାଷୀମାନେ ଆସୁଛୁ, ଇଣ୍ଡିଜିନସ୍ ଚାଷୀମାନଙ୍କୁ ସେଇଟା ଫ୍ରି ବିନା ମୂଲ୍ୟରେ ବିତରଣ କରୁଛୁ। କିଛି ଭେରାଇଟି ଅଛି ଯେଠାରେ ମାତ୍ର 2 ବର୍ଷା ହେବା ପର ଗୋଟେ ବୁନ୍ଦା ବି ପାଣି ସିଞ୍ଚାଇ ଦରକାର ନାହିଁ, ସେଟା ଅମଳ ହୋଇପାରେ। ବଟ୍ ଠିକ୍ ବିପରୀତ ବି ଅଛି, ଏମିତି ବିହନ ଅଛି ଯେଟା 12 ଫୁଟ ପାଣିରେ ବି ହୋଇପାରେ ଧାନ। 16 ପ୍ରକାର ଧାନ ଅଛି ଯେଟା ସମୁଦ୍ରର ପାଣିରେ ହୋଇପାରେ। ବିଲୁପ୍ତର ଦ୍ୱାରଦେଶରେ ପହଞ୍ଚିଥିବା ଅନେକ କିସମର ବିହନକୁ ସୁରକ୍ଷା କରି ସମାଜ ପାଇଁ ଏକ ବଡ଼ ଯୋଗଦାନ ଦେଇଛନ୍ତି ଏହି କୃଷି ବିଜ୍ଞାନୀ। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।